ଆମ ସାର୍ଙ୍କର ମୁଇଁକୁ ଟିକିଆ ପୁଅ ଯେ। ଓହୋ। ତତେ ଗୋଟେ କଥା କହିବି, କଣ? ତୁଇ ମୋ ଫ୍ରେଣ୍ଡ ହବୁ କି? ହେବି, ହେଲେ ଗୋଟେ ସର୍ତ୍ତରେ। କି ରାଗି? ମୋର ଗୁଆ ଯିବା ପାଇଁ ବହୁତ ଇଚ୍ଛା, ହେଲେ ମୁଁ ଯାଇପାରୁନି। ମୋ ପାଖରେ 3 ଟଙ୍କା ନାହିଁ ବୋଲି। ତୁ ମତେ 3 ଟଙ୍କା ଦେଇପାରିବୁ? ଓହୋ, ଏଇଟା ଗୋଟେ କଥା। ମୋ ପାଖରେ 6 ଟଙ୍କା ଅଛି। ତାହେଲେ ତୁଇ 3 ଟଙ୍କା ନବୁ, ମୁଇଁ 3 ଟଙ୍କା ନେବି। ଏକା ବେଳେ 2 ଯାକ ବୁଲିଯିବା ଆଉ। ହଉ ଫ୍ରେଣ୍ଡ।